ଚାଲେ ପ୍ରେମ ହେଉଛି ଦୁଇ ପ୍ରକାର ଅଛି ସେମାନେ ଏ ସୁଯୋଗରେ ବେଶୀ ଆସନ୍ତି ସରସ୍ୱତୀ ପୂଜା ଗଣେଶ ପୂଜା ଏ ଯେଉଁ ପର୍ବପର୍ବାଣି ସେମାନେ ବେଶୀ ଆସନ୍ତି ମନ୍ଦିରକୁ ସେମାନଙ୍କର ସୁବିଧା ଟିକେ ଏଥିରେ ଆମେ ସେମାନେ ଆସନ୍ତି ମୁଁ ଗିରିଦୁର୍ଗା ମନ୍ଦିରରେ କହୁଛି ଆଉ ଆମର ଯେଉଁ ପ୍ରେମ ଉପରେ ପଚାରିଲେ ପ୍ରେମ ହେଉଛି ଦୁଇ ପ୍ରକାର ଅଛି ଗୋଟେ ଆମର ଗାନ୍ଧର ମତରେ ଗୋଟେ ପ୍ରେମ ଆଉ ଗୋଟେ ପ୍ରେମ ସାତ୍ତ୍ୱିକ ପ୍ରେମ ଏ ଯେଉଁ ପ୍ରେମଟା ଗୋଟେ ଅଛି ଇଏ କ'ଣ କ'ଣ ଝିଅ ପୁଅ ଆସନ୍ତି ଭଲ ପାଆନ୍ତି କିଛି ଦିନ ପାଇଁ ଜଣେ ଜଣଙ୍କୁ ଛାଡ଼ି ଦିଅନ୍ତି ମନ୍ଦିରରେ ଆସନ୍ତି ବସନ୍ତି ମାନେ ସେଗୁଡ଼ାକ କହିହେବ ନାହିଁ ସେ ଯେଉଁ ଭଳିଆ ତାଙ୍କର ସବୁ ବ୍ୟବହାର କରନ୍ତି ବସନ୍ତି ପୁଣି କିଛି ଦିନ ପରେ ସେ ଝିଅ ଆସିକରି କହିବ ଯେ ମୋର ଏମିତି ଅସୁବିଧା ହେଇଗଲା ଆଉ ଭାଇନା କ'ଣ କରିବା ମୋତେ ଟିକିଏ ସାହାଯ୍ୟ କର ଆମେ କ'ଣ କରିବୁ ନା ଏମିତି ସେ ପୁଅଟା ମୋତେ ଆଉ ଭଲ ପାଉନି ଆଉ କେତେକ ଅଛନ୍ତି ଯେ ଉଭୟଙ୍କୁ ଭଲ ପାଇଁକରି ବାହା ହୁଅନ୍ତି ଆଜି ସରସ୍ୱତୀ ପୂଜାରେ ବି ଆଜି ପୁଅ ଝିଅମାନେ ବେଶୀ ଆସନ୍ତି କାହିଁକିନା ପର୍ବପର୍ବାଣୀରେ ତାଙ୍କର ଘରେ ସବୁ ଫ୍ରିରେ ଛାଡ଼ି ଦେଇଥାନ୍ତି ସେମାନେ ଏ ସୁଯୋଗରେ ବେଶୀ ଆସନ୍ତି ସରସ୍ୱତୀ ପୂଜା ଗଣେଶ ପୂଜା ଏ ଯେଉଁ ପର୍ବପର୍ବାଣି ସେମାନେ ବେଶୀ ଆସନ୍ତି ମନ୍ଦିରକୁ ସେମାନଙ୍କର ସୁବିଧା ଟିକେ ଏଥିରେ ଆମେ ସେମାନେ ଆସନ୍ତି ହଁ ମୁଁ ବାହା ହେଇଛି ମୁଁ ଭଲ ପାଇଁକରି ବାହା ହେଇନି ଆରେଞ୍ଜ ମ୍ୟାରେଜ୍ ହେଇଛି ମାନେ ଯେଉଁମାନେ ସବୁ ଆରେଞ୍ଜ ମ୍ୟାରେଜ୍ ହେଉଛନ୍ତି ସେମାନଙ୍କର ପରେ ଭଲ ପାଇବାଟା ବେଶୀ ହୁଏ କିନ୍ତୁ ଯେଉଁମାନେ ସବୁ ଭଲ ପାଇଁକରି ବାହା ହେଉଛନ୍ତି ସେମାନଙ୍କର ଶେଷ ସମୟରେ ଭଲ ପାଇବାଟା କମିଯାଏ କାହିଁକିନା ସେମାନେ ପ୍ରଥମରୁ ସେମାନେ ଆଗ ସେମାନେ ଦେଖିଥିଲେ କ'ଣ ପ୍ରଥମରୁ ସେମାନେ ଗୋଟେ କମ୍ ବୟସରେ ସେମାନେ ସବୁ ଇଏ କରିଦେଲେ ଏ ପର ମୁହୂର୍ତ୍ତରେ ଆସେ ଧର ଗୋଟେ ଝିଅ ପୁଅ କମ୍ ବୟସରେ ହେଉଛନ୍ତି ପୁଅ ଝିଅ ଯଦି ଝିଅଟା ଅଧିକା କମ୍ ବୟସ ରହିବା 4-5 ବର୍ଷ ରହିବା ଦରକାର ଯଦି ପୁଅ ଝିଅ ସମ ବୟସ ହେବେ ତେବେ ଝିଅର ଯେତେବେଳେ ସେକ୍ସ ଅଧିକା ପୁଅର କମିଯିବ ସେଥିପାଇଁ ଅଶାନ୍ତି ହୁଏ ଏଇଠି ଭଲ ପାଇଁକରି ବହୁତ କେସ୍ରେ ଖରାପ ହେଉଛି ଆରେଞ୍ଜ ମ୍ୟାରେଜ୍ରେ ବି ବହୁତ ଭଲ ବହୁତ ଖରାପ ହେଉଛି ବହୁତ ଭଲ ଉଭୟ ଉଭୟଙ୍କୁ ବହୁତ ଭଲ ପାଉଛୁ କେହି କାହାରିକି ଛାଡ଼ି ପାରିବେନି ଜଣଙ୍କ ପାଇଁ ଆଉ ଜଣେ ପୁରା ହେଇଯିବ କାରଣ ଜଣଙ୍କ ପାଇଁ ଆଉ ଜଣେ ଜୀବନ ଦେଇଦେବ କାରଣ ମୋର ଗୋଟେ ପୁଅଟିଏ ଝିଅଟିଏ ଆଉ ତଥାପି ମୋତେ ଆସିକରି 60 ବର୍ଷ ହେଲାଣି ତଥାପି ଆମ ଜୀବନଟି ଭଲରେ କଟିଛି କିନ୍ତୁ ବହୁତ ସବୁ ଆମେ ଦେଖୁଛୁ ଭଲ ପାଇଁକରି ବି ଭଲ ପାଇଁକରି ବାହା ହେଇଛନ୍ତି ବର୍ଷେ 2-3 ବର୍ଷ ଡିଭୋର୍ସ ହେଉଛି ସେମାନଙ୍କର ଜଣେ ଛଡ଼ାଛଡ଼ି ବହୁତ କେସ୍ରେ ଚାଲିଛି ମୋର ବାହାଘର ହେଇଗଲାଣି 35 ବର୍ଷ ଖଣ୍ଡେ ହେଲାଣି ମୋର 35 ବର୍ଷ ଭିତରେ ଆମର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ରହିଛି ଝଗଡ଼ା ହେଇଛି ଝଗଡ଼ା ଏମିତି ଟିକେ ଯୁକ୍ତିତର୍କ ହୁଏ ମନମାଳିନି ନୁହଁ ପୁଣି କେହି କାହାରିକି ଛାଡ଼ିବୁନି ହଁ ଝଗଡ଼ା ପାଇବା ଭିତରେ ବହୁତ ଭଲ ପାଇବାର ଅଛି କରିନୁ ହେଲା ଆମେ ତ ଇଏ ରହିଲା ଆମର ପୂଜାପୂଜି ଲାଇନ୍ ରହିଲା ତେଣୁକରି ଏମିତି ହେଇନି ଆଉ ନାଇଁ ହୃଦୟରେ ଆମର ଅଛି ଭଲ ପାଇବା ହୃଦୟରେ ଭଲ ପାଇ ଅଛି ମୋ ସ୍ତ୍ରୀର ଯଦି ମୋ ପୁଅ ଝିଅ ଯଦି ମୋତେ କ'ଣ କିଛି କହିବି ମୋ ସ୍ତ୍ରୀ କାହାରି ଛାଡ଼ିବନି ମୋତେ ଏତେ ଭଲ ପାଏ ମୁଁ ବି ତାକୁ ସେଇଭଳିଆ ଭଲ ପାଏ ଉଭୟ ମୁଁ ବହୁତ ଭଲ ପାଏ ପାଳିନୁ ପାଳିବା କଥା କିନ୍ତୁ ପାଳିନୁ ଆମର ବ୍ରାହ୍ମଣୀୟ ପଣ୍ଡିତ ଲାଇନ୍ରେ ରହିଲେ ତ ଆଉ ଏତେ ହେଇନି ଆଉ ଆଜିକାଲି ପିଲାମାନେ ସବୁ କରୁଛନ୍ତି ସେମାନେ ଆସନ୍ତି ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି ବସିକରି ଗପସପ କରନ୍ତି ତାପରେ ଉଭୟ ପୁଅ ଝିଅ ସାଙ୍ଗ ହେଇକରି ବସିକରି କାନ୍ଧରେ ହାତ ପକାପକି ହେଇକି ସବୁ ଇଏ କରନ୍ତି ତାଙ୍କର ଏଇଭଳି କରନ୍ତି ସବୁ ନାଇଁ ତଥାପି ଆମେ କହୁ ଯେ ଏମିତି କାହିଁକି ଗୋଟେ କରୁଛୁ ଏଇଟା ଠାକୁର ସ୍ଥାନରେ ଭଲ ନୁହଁ ନା ଭାଇନା ଆମେ ଟିକିଏ ବସିଛୁ କଥାବାର୍ତ୍ତା ହେଉଛୁ ପଳେଇବୁ ହଁ ଭାଇନା ରିକ୍ୱେଷ୍ଟ ମାନେ ହାତ ଯୋଡ଼ିଦେବେ ଆଉ କ'ଣ କହିବା ଯଦି ସେମାନେ ଆସୁଛନ୍ତି ସେମାନଙ୍କର ତ ବୟସ ସିଆ ଆମେ କାହିଁ ତାଙ୍କୁ ସୋଧିକିରି ଅପ୍ରିୟ ହେବୁ ଯେଉଁ ଅସନ୍ତୁଷ୍ଟ ଆମେ ବୁଝେଇକିରି କହୁ ରାଗିକିରି କହୁନି ଆମେ ବୁଝେଇକିରି କହୁ ଦେଖେ ଠାକୁର ସ୍ଥାନ ସେ ଠାକୁରଙ୍କ ପଛପଟକୁ ଯିବେ ସାଙ୍ଗସୁଙ୍ଗା ହିଁ ବସିକରି ତାଙ୍କର କଥାବାର୍ତ୍ତା ହୁଅନ୍ତି ଦୁଇ ଜଣ ଯାକ କାନ୍ଧରେ ହାତ ପକାପକି ସବୁ କଥାବାର୍ତ୍ତା ହୁଅନ୍ତି ନାହିଁ ସେଇଟା ସବୁଠି ନଥାଏ ଆଜି ଗୋଟେ ସରସ୍ୱତୀ ପୂଜା ବୋଲିକିରି ଅଛି କିନ୍ତୁ ସବୁବେଳେ ନଥାଏ କିନ୍ତୁ ଗୋଟେ ଖୁସିରେ କରନ୍ତି ଦିନଟା ମନେ ରଖିବା ପାଇଁ ଖୁସିରେ କରନ୍ତି କିନ୍ତୁ ତିଥି ବହୁତ ଥାଏ ତିଥି ନଥାଏ କାରଣ ବାହାଘରଟା ତିଥିରେ ହେଲେ ଶୁଭ ଜୀବନଟା ସୁଖମୟ ହୁଏ ଯଦି ବେତିଥିରେ ହୁଏ ତିଥି ନଥାଇକି ରୁହେ ସେଇ କେସ୍ରେ ବହୁତ ଦେଖାଯାଇଛି ମାନେ 180% ଡିଭୋର୍ସ ହେଉଛି କାରଣ ଆମେ 100 ଲୋକଙ୍କ ସାଙ୍ଗରେ ମିଶୁଛୁ 1000 ଲୋକଙ୍କ ସାଙ୍ଗରେ ମିଶୁଛୁ ସମସ୍ତଙ୍କ ସାଙ୍ଗରେ ମିଶୁଛୁ ଛୋଟ ଗରିବଠୁ ଆରମ୍ଭ କରି IAS ମନ୍ତ୍ରୀ ପର୍ଯ୍ୟନ୍ତ ଆମେ ମିଶୁଛୁ ସମସ୍ତଙ୍କ ସାଙ୍ଗରେ କିନ୍ତୁ ଏ କ୍ଷେତ୍ରରେ ବହୁତ କ୍ଷେତ୍ରରେ ଏଥିରେ କ'ଣ ହେବ ଯେ ଏଥିରେ ହେଲେ ଆଉ ଗୋଟେ ଆମର ଗୋଟେ ଅଛି ଆମର ଜାତକରେ ଗୋଟେ ମେଳକ ଅଛି ଗୋଟେ ଜୋନି ବୈରତା ଅଛି ସେ ଯଦି ସ୍ୱାମୀ ସ୍ତ୍ରୀ ଭଲ ପାଇବେ କିନ୍ତୁ କିଛି ଦିନ ବିବାହ ପରେ ପୁଅ ଅନ୍ୟ ଝିଅ ଦେଖିବ ଝିଅ ଅନ୍ୟ ପୁଅ ଦେଖିବ ଏଇଠି ବହୁତ ଏଇ କେସ୍ ରହୁଛି କିନ୍ତୁ ଦୈହିକ ସମ୍ପର୍କ ସୁଖ ଆସିବନି କିନ୍ତୁ
जातक देख करवाटा ठीक आउ तिथि करवाटा ठीक से उपदेश दबा कथा से करतु कि बाप माँ खुशी से करतु कि सब श्रेष्ठ होती बाप माँ आड़े आम भल पाई बाहर कि बाप माँ कांदे से न करूँ मुझे कह कथा से भल पात उभय उभय भल पाई बाहर हूँ किसी नहीं कि जोटा बाप माँ स्वीकृति देवे बाप माँ जो राजी से करूँ कितु समर भाव में करा कथा जो गोटे ब्राह्मण झील जदि अलग जाति की पलैला बाप माँ जीवन जाक कांदे से दुखमय हम कि गोटे ब्राह्मण झील भल तार योग्य कैंडिडेट देखिए बाहू गोटे अन्य अन्य से बाप माँ खुशी हे पिला खुशी रहे से आशीर्वाद पड़ो जब जो बाप माँ असंतुष्ट होती देखूँ बहुत क्षेत्र में झील पु सुखी हो पारिना तेणुक आम कह कथा पुओ झी मान से जो कम कर बाप माँ मन कष्ट नहीं दिंतु बाहू हूँ भल पात भल पाई बाहर भी भल बहुत भी भल रोच्च कि बाप माँ मन कष्ट न दिंतु जो कमटा कले बाप माँ मन कष्ट न हो सी भल पात योग्य कैंडिडेट देखूँ कि बाप माँ परामर्श करूँ।